ରକ୍ଷାବନ୍ଧନ ପୂର୍ବରୁ ମହିଳା ଉଦ୍ୟୋଗୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ମହିଳା ଉଦ୍ୟୋଗୀଙ୍କ ଲାଗି 1625 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା। କରୋନା ସଙ୍କଟ ସମୟରେ ଦେଶବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଆତ୍ମନିର୍ଭର ଭାରତ ନିର୍ମାଣରେ ମହିଳାମାନଙ୍କର ଅବଦାନ ଅତୁଳନୀୟ। ନାରୀ ସଶକ୍ତିକରଣ ପାଇଁ ସରକାର ସୃଷ୍ଟି କରିଛନ୍ତି ଅନେକ ସୁଯୋଗ। ରକ୍ଷାବନ୍ଧନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ଉଦ୍ୟୋଗୀମାନଙ୍କୁ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆତ୍ମନିର୍ଭରଶୀଳ ନାରୀ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା ଉଦ୍ୟୋଗୀମାନଙ୍କ ଲାଗି 1625 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅନ୍ତର୍ଗତ କାର୍ଯ୍ୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ କଥାବାର୍ତ୍ତା କରିଥିଲେ। ଶାଦୀ କେ 2 ମହିନେ ବାଦ ହି ମେରେ ପତି କା ଭି ଦେହାନ୍ତ ହୋ ଗୟା। ମାଁ ଔର ମେରେ ଜୀବନ ମେ ଅନ୍ଧକାର ସେ ଆ ଗଏ, ହମ ବିଲକୁଲ ବେସହାରା ହୋ ଗଏ। ତବ ଆଜୀବିକା ମିଶନ ହମାରୀ ସହାରା ବନି। ମୈଁ ସ୍ୱ ସହାୟତା ସମୂହ ମେ ଜୁଡକର 100 ସେ ଅଧିକ ପ୍ରଶିକ୍ଷଣ ପ୍ରାପ୍ତ କି, ଯୋ ଅଲଗ ଅଲଗ ବିଷୟ ପର ହେ, ଉସୀ ମେ କୃଷି ସଖୀ କା ପ୍ରଶିକ୍ଷଣ ମୈନେ ପ୍ରାପ୍ତ କି। ମହିଳାମାନେ ବିଭିନ୍ନ ଉଦ୍ୟୋଗରେ ଯୋଗଦାନ କରିବା ଦ୍ୱାରା ଆତ୍ମନିର୍ଭର ଭାରତର ନିର୍ମାଣ ଦିଗରେ ମହିଳା ଶକ୍ତିର ସହଯୋଗିତା ବୃଦ୍ଧି ପାଇଛି। ଖାଦ୍ୟ ପ୍ରକ୍ରିୟାକରଣ ସହ ଜଡ଼ିତ ଉଦ୍ୟୋଗ, ମହିଳା କୃଷକ ଉତ୍ପାଦକ ସଂଘ ଏବଂ ଅନ୍ୟାନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। କରୋନା ସଙ୍କଟ ସମୟରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଦେଶବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇ ଦିଆଯାଇଛି। ମାସ୍କ ଏବଂ ସାନିଟାଇଜରର ପ୍ରସ୍ତୁତି, ଅସହାୟ ଲୋକଙ୍କୁ ଖାଦ୍ୟ ଯୋଗାଣ, ସଚେତନତା କାର୍ଯ୍ୟକ୍ରମ ପ୍ରଭୃତିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉଦାହରଣ ସୃଷ୍ଟି କରିଛନ୍ତି। ପୂର୍ବରୁ ଦେଶର କୋଟି କୋଟି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିଲା, ସେମାନେ ବ୍ୟାଙ୍କିଂ ସିଷ୍ଟମଠାରୁ ଦୂରରେ ଥିଲେ। ସେଥିପାଇଁ ଆମ ସରକାର ଜନଧନ ଖାତା ଖୋଲିବା ପାଇଁ ପ୍ରଥମେ ଏକ ବିଶାଳ ଅଭିଯାନ ଆରମ୍ଭ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ସମ୍ବାଦରେ କହିଥିଲେ। वो पहले की सरकारों के मुकाबले कई गुना ज्यादा है। इतना ही नहीं, लगभग 4.25 लाख करोड़ रुपये ना का बिना गारंटी का ऋण भी सेल्फ हेल्प ग्रुप को उपलब्ध कराया गया। उज्ज्वला योजना द्वारा अधिकरु अधिक महिला मान को गैस संजोग परी सुविधा मिली परिचि। झील मान शिक्षा, सुरक्षा, टीकाकरण इत्यादि ସରକାରଙ୍କର ପ୍ରାଥମିକତା ଓ ଏହାକୁ ନେଇ ସରକାର ସମ୍ପୂର୍ଣ୍ଣ ରୂପେ ସମ୍ବେଦନଶୀଳ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।